ଆଜି ଆମେ ଅଭ୍ୟାସ କାର୍ଯ୍ୟ 8 ମିନିଟ୍ ମାନେ ପ୍ରଶ୍ନ ଉତ୍ତର କରିବା। ପ୍ରଥମ ଅଛି 1 ନମ୍ବର, ରହିମ 200 ଡାକ ଟିକେଟ ସଂଗ୍ରହ କରିଥିଲା, ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକେଟ ସଂଗ୍ରହ କରିଥିଲା, ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକେଟ ସଂଖ୍ୟା କେତେ? କେତେ ବାହାରିଲା? ରହିମ ଡାକ ଟିକେଟ ସଂଗ୍ରହ କରିଥିଲା ସେମାନେ 200, ହାସିନା ରହିମ ଅପେକ୍ଷା ଅଧିକ ଡାକ ଟିକେଟ ସଂଗ୍ରହ କରିଥିଲା ସେମାନେ 12%। ତାହେଲେ ଆମେ 200 12% ବାହାରି କରିବା, ବୁଝିଲା? ଏଇଟା 200 ରଥ ହେଉଛି ଗୁଣନ, ହେଲେ 12% ମାନେ 12 × 100, ବୁଝିଲ? 100 × 2 = 200, 2 × 12 = 24। ତାହେଲେ ହାସିନା ଡାକ ଟିକେଟ ସଂଗ୍ରହ କରିଥିଲା ସେମାନେ 200 + 24 = 224, ଅତେବ ହାସିନା 224 ଡାକ ଟିକେଟ ସଂଗ୍ରହ କରିଥିଲା। 2 ନମ୍ବର ପ୍ରଶ୍ନ ହେଉଛି, 2 ନମ୍ବର ପ୍ରଶ୍ନ ହେଉଛି କି ମିଥୁନ 150 ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହୋଇଗଲା, ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ, ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ମାନେ ମିଥୁନ ପାଖରେ 150 ନଡ଼ିଆ ଥିଲା, ଏଥିରୁ 20% ନଷ୍ଟ ହୋଇଗଲା, ତାହେଲେ ଆମେ 150 20% ବାହାର କରିବା, 150 × ରଥ ଗୁଣନ 20%, 20 × 100, ଏଇଠୁ ଗୋଟେ ଶୂନ କରିଥିଲା, ଏଇଠୁ ଗୋଟେ ଶୂନ କରିଲା, ଏଇଠୁ ଗୋଟେ ଶୂନ କରିଲା, ଏଇଠୁ ଗୋଟେ ଶୂନ କରିଲା, 15 × 30 ତାପରେ ଆଉ ବଳକା ନଡ଼ିଆ ରହିଲା 150 ତାର 30 ନଡ଼ିଆ ନଷ୍ଟ ହୋଇଗଲା, ତାହେଲେ 150 ନଡ଼ିଆ ନଷ୍ଟ ହୋଇଗଲା, 150 − 30 ହେଲେ ତା ପାଖରେ ବଳକା ନଡ଼ିଆ ରହିଲା 120, ଗୋଟିଏ ନଡ଼ିଆର ଦାମ ହେଉଛି 5 ଟଙ୍କା, ତାହେଲେ 120 ନଡ଼ିଆର ଦାମ କେତେ ହେବ? 120 × 5 = 5, ସେମାନେ 600, ମିଥୁନ ଅତେବା ମିଥୁନ ନଡ଼ିଆ ବିକି 600 ପାଇଲା। ଏବେ 3 ନମ୍ବର ପ୍ରଶ୍ନ, ଜନ୍ ପରୀକ୍ଷାରେ 435 ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 କମ୍ ରହିଲା, ଯଦି ପ୍ରଥମ ଶ୍ରେଣୀ ପାସ୍ କରିବା ଲାଗି ଅତିକମ୍ରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋର କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? କେତେ ନମ୍ବର ଲାଗି ପରୀକ୍ଷା ହେଲା ବାହାର କରିବା? ଜନ୍ ପରୀକ୍ଷାରେ ନମ୍ବର ରଖିଥିଲା ସେମାନେ 435, ପ୍ରଥମ ଶ୍ରେଣୀ ନମ୍ବରରୁ କମ୍ ରହିଥିଲା 35, ତାହେଲେ ପ୍ରଥମ ଶ୍ରେଣୀ ନମ୍ବର ଆମେ କେତେ ବାହାର କରିବା? ପ୍ରଥମ ଶ୍ରେଣୀ ନମ୍ବର ହେଉଛି 435 + 35 = 480, ପ୍ରଥମ ଶ୍ରେଣୀ ନମ୍ବର ଶତକଡ଼ାର ହେଉଛି 60%, ତାହେଲେ 60% 480 = ଯଦି 60% ହେଉଛି 480, ତାହେଲେ 1% ସମାନ କେତେ ହେବ? 480 / 60, ତାହେଲେ 100% ହେବ କେତେ? 480 / 60 × 100, ତାହେଲେ 8 × 0 ଆଉ 8 × 0 କରିଥିଲା 6 + 8 = 48, 8 × 100 ଗୁଣିଲେ ହେବ 800, ଅତେବ ପରୀକ୍ଷାରେ ମୋତେ 800 ପରୀକ୍ଷା ହୋଇଥିଲା। ଏବେ 4 ନମ୍ବରର ପ୍ରଶ୍ନ, ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ, ଅବଶିଷ୍ଟର 50% ସଞ୍ଚୟ କଲେ, ତାଙ୍କ ପାଖରେ ବଳକା 10,500 ଘର ଖର୍ଚ୍ଚ ପାଇଁ ରହିଲା, ତାଙ୍କର ମାସିକ ଦରମା କେତେ? ମାସିକ ଦରମା କେତେ ବାହାର କରିବା? ମନେକର ତାଙ୍କର ଦରମା ହେଉଛି ଏକ୍ସ, ମନେକର ବ୍ୟକ୍ତିର ଦରମା ଏକ୍ସ, ଦରମାର 30% କରଜ ସୁଝିଲେ, ତାହେଲେ ଆମେ ଏକ୍ସର 30% ବାହାର କରିବା, 30 × 1 = 30/100, ରଥ ଗୁଣନ 30% = 30/100, ଏକ୍ସ ରେ କିଛି ନାହିଁ ମାନେ 1 ହେବ, ଏଇଠି ଏକ୍ସକୁ 30 ଗୁଣିଲେ ହେବ 30x, ଆଉ 1 × 100 ଗୁଣିଲେ ହେବ 100, ତାହେଲେ 30x / 100, ତାଙ୍କ ପାଖରେ ତାହେଲେ ଆଉ ବୟସ କେତେ ରହିଲା? ଏକ୍ସ / 1 - 30x / 100, 1 ଆଉ 100 ର ଲସାଗୁ ହେବ 100, 1 × 100
ହରେଇଲେ ହେବ 100, 100କୁ 100 ଗୁଣିଲେ ହେବ 100, 100କୁ 100ରେ ହରେଇଲେ ହେବ 1, 1କୁ 30x ଗୁଣିଲେ ହେବ 30x, 100x ଆଉ 30x ଫେରିଲେ ହେବ 30x ବାଇ 100। ତାହେଲେ ସେ ଅବଶିଷ୍ଟର ରହିଲା 70x ବାଇ 100, ଅବଶିଷ୍ଟର 50% ସନ୍ତରଣ ଗଲେ ମାନେ 70x ବାଇ 100ର 50% ସଞ୍ଚୟ ଗଲେ, ତାହେଲେ 50% ସଞ୍ଚୟ ଗଲାନି 70x ବାଇ 100 ଗୁଣ 50 ବାଇ 100। ଏଇଠୁ ଅରେସନ୍ ଗଲା, ଏଇଠୁ ଅରେସନ୍ ଗଲା, 5 × 2 = 10, 2କୁ 70x କାଟିଲେ ହେବ 35x, ତା ଆଉ ରହିଲା 35x ବାଇ 100। ତାଙ୍କରେ ଆଉ ବହିଲା 70x ବାଇ 100 ବାଇ 35x ବାଇ 100, ତାହେଲେ 100 ଲସ୍ ଆଗକୁ ହେବ 100, 100କୁ 100ରେ ହଲ ହେବ 1, 1କୁ 70x ଗୁଣିଲେ ହେବ 70x, ତେବେ 100କୁ 100 ରହିଲେ ହେବ 1, 1କୁ 35x ଗୁଣିଲେ ହେବ 35x, ତାହେଲେ 70x ଆଉ 35x ଫେରିଲେ ହେବ 35x ବାଇ 100। ତାଙ୍କ ପାଖରେ ଆଉ ରହିଲା 10,500, ହେଲେ 35x ବାଇ 100 ଏବଂ 70x ବାଇ 100 ହେଲେ 10,500 ବାଇ 1 ହେଉଛି ସମାନ, ଏଇଟା ଦୁଇ ପଦେ ଭଗ୍ନାଶ ଅଛି ଏବଂ ମଝିରେ ସମାନ ଚିହ୍ନ ଅଛି, ତାହେଲେ ବଜ୍ର ଗୁଣା ହେବ, ୟାକୁ ଏଥର ଗୁଣା ହେବ ଏବଂ ୟାକୁ ଏଥର ଗୁଣା ହେବ, 35x 1ରେ ଗୁଣିଲେ ହେବ 35x ଆଉ 100କୁ 10,500ରେ ଗୁଣିଲେ ହେବ 10,50,000। ତାହେଲେ ଆମେ ଏକ୍ସର ମୂଲ୍ୟ ବାହାର କରିବା, 1ର 35 ଗୁଣ ହେଇକି ଥିଲା, 1ରୁ ଗଲେ ତା ହରା ହେବ, ତାହେଲେ ଆମେ ଏଇଟା ବାହାର କରିବା। ସେଥିପାଇଁ ଆମେ 5 କାଟିବା, 5 × 2 = 10, 5×5 = 5, 5×0 = 0, 5×0 = 5, 5×0 = 0, 5×0 = 0, ଏଥିରେ 5×7 = 35, ତେବେ ଏଇଟାକୁ କାଟିବା 7×7 = 21, 7×0 = 7×0 = 7×0 = 7×0, ତାହେଲେ ତାଙ୍କର ଏକ୍ସ ମୂଲ୍ୟ ହେଲା 30,000। ତାହେଲେ ତାଙ୍କର ମାସିକ ଦରମା ହେଉଛି 30,000 ଟଙ୍କା। ପାଞ୍ଚ ନମ୍ବର ପ୍ରଶ୍ନ ଦେଇଛି କି ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ବେଲବାହାରି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା 175, ତେବେ ବେଲବାହାରି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ପୁରୁଣା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ବେଲବାହାରି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା 175, ତେବେ ବେଲବାହାରି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ତାହେଲେ ପାଞ୍ଚ ନମ୍ବର ପୁରୁଣା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 140 ଜଣ, ବେଲଭାଇ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 175। ତାହେଲେ ବେଲଭାଇ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣା ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଠାରୁ ଅଧିକ, 175 - 140 କେତେ ଅଧିକ ମାନେ 175 - 140 ସେମାନେ 35 ଜଣ। ଅତେବ ବେଲଭାଇ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣା ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା ଅଧିକ, ମାନେ ଏଇଟା ବାହାଘରେ କେତେ ଅଧିକ ଭାଇ, କେତେରୁ ଅଧିକ ଗୁଣନ 100, ତାହେଲେ ଏଇଟା କେତେ ଅଧିକ, 35 ଜଣ ଅଧିକ ଏବଂ କେତେରୁ ଅଧିକ, 140ରୁ ଅଧିକ, ତାହେଲେ 140ରୁ ଅଧିକ ଗୁଣନ 100। ଏଠୁ 80 କଟିଲା, 2×5 = 10, 2×5 = 10, 2×14 = 14, 7×5 = 35, 5×5 = 25, 25% ତ ବେଲଭାଇ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣା ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା 25% ଅଧିକ। 6 ନମ୍ବର ପ୍ରଶ୍ନ
ନମ୍ବର ପ୍ରଶ୍ନ ରହିଛି, ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି ଏବଂ ଜୟନ୍ତ ବାବୁଙ୍କ ବାରିରେ 75ଟି ନଡ଼ିଆ ଗଛ ଅଛି, ତାହେଲେ 6 ନମ୍ବର କ'ଣ ପ୍ରଶ୍ନ ହେଉଛି, ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ଆମେ ଏଇଟା କେତେ କମ୍ ବାହାର କରିବା? ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ହେଉଛି ସେମାନେ 60ଟି, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ସେମାନେ 75ଟି। ତାହେଲେ ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଠାରୁ କମ୍, ସେମାନେ 75 - 60, 75 - 60 ଫେରିଲେ 15ଟି। ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ହେଉଛି ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଠାରୁ 15ଟି କମ୍। ଅତ ନଡ଼ିଆ ଗଛ ଶତକଡ଼ା କମ୍, ସେମାନେ ଏହାର ସୂତ୍ର ହେଉଛି କେତେ କମ୍ ଭାଇ, କେତେରୁ କମ୍ ଗୁଣନ 100, ତାହେଲେ କେତେ କମ୍? 15 କମ୍ ଏବଂ କେତେରୁ କମ୍? 75ରୁ କମ୍ ଗୁଣନ 100, ତାହେଲେ 5କୁ 5ରେ କାଟିବା, 5କୁ 100ରେ କାଟିଲେ ହେବ 20 ଆଉ 75ରେ କାଟିଲେ 15, ଏଥିରେ 15 ଆଉ 15 କଟିଗଲା, ତାହେଲେ ଏଥିରେ 20%। ତାହେଲେ ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଠାରୁ 20% କମ୍। ତାପରେ 6 ନମ୍ବର ପ୍ରଶ୍ନ ରହିଛି, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ଉତ୍ତର ହେଇଗଲା, ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା 60ଟି, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା 75ଟି। ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ଠାରୁ ଅଧିକ ହେଉଛି 75 - 60, ସେମାନେ 15ଟି ଅଧିକ। ତାହେଲେ ନଡ଼ିଆ ଗଛ ଶତକଡ଼ା ଅଧିକ ହେଉଛି କେତେ? ତାହେଲେ ଏଇଟା ଆମେ ସେଇ ସୂତ୍ର ବାହାର କରିବା, କେତେ ଅଧିକ ଭାଇ, କେତେରୁ ଅଧିକ ଗୁଣନ 100, 15 ଅଧିକ, ସେଥିରେ 60ରୁ ହେଉଛି ଅଧିକ ଗୁଣନ 100, ସେ 0କୁ 0 କଟିଗଲା, 2 × 5 = 10, ସରି 2 × 5 = 10, 2 × 3 = 6, ଏଥିରେ 2 × 3 = 15, 5 × 5 = 25% ହେଉଛି ଅଧିକ। ତ ଏଇଟା ହେଉଛି ଖଲିଲ ବାବୁଙ୍କ ସରି ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ଠାରୁ 25% ଅଧିକ। ଏଇଟା 9 ନମ୍ବର ପ୍ରଶ୍ନ ରହୁଛି କି, ଉଭୟ ଉତ୍ତର ସମାନ ହେଲା କି? ଯଦି ନ ହେଲା କାହିଁକି ସମାନ ହେଲା ନାହିଁ ଲେଖ? ନା, ଉଭୟ ଉତ୍ତର ସମାନ ହେଇନାହିଁ, ଗୋଟାକରେ ବାହାରିଛି 20% ଆଉ ଗୋଟେ ବାହାରିଛି 25%। କାରଣ କାହିଁକି ସମାନ ହେଇନି? କାରଣ ଗଛ ସଂଖ୍ୟା ସମାନ ନୁହେଁ। କାରଣ ଗୋଟା ପ୍ରଶ୍ନ ଦେଲା କି କେତେ କମ୍, ଆଉ ଗୋଟେ ପ୍ରଶ୍ନ ଦେଇଥିଲା କେତେ ଅଧିକ, ହେଲେ ଦୁଇଟି ଯାକ ପ୍ରଶ୍ନ ସମାନ ହେଲା କି ପ୍ରଶ୍ନରେ ଗଛମାନଙ୍କ ସଂଖ୍ୟା ସମାନ ନଥିଲା, ତାହେଲେ ଉତ୍ତର ବି ସମାନ ହେଇନାହିଁ, ତେଣୁ ଦୁଇଟା ଯାକର ଏକା ଭାଇ ଉତ୍ତର ବାହାରିବେ।